ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଅଞ୍ଚଳର ବାମନଘାଟିରେ ରହିଥିବା ମା ଦ୍ୱାରଶୁଣୀଙ୍କ ପୀଠସ୍ଥଳୀ ପରିଦର୍ଶନ କରି ଫେରୁଥିବା ସମୟରେ ଝାରପୁଖରିଆ ଥାନା ଅଧୀନସ୍ଥ ଶଙ୍କୁଚା ଗ୍ରାମ ନିକଟରେ ଏକ କେଟିଏମ୍ ଡ୍ୟୁକ୍ ବାଇକ୍ ରାସ୍ତା କଡ଼ରେ ରହିଥିବା ଏକ ପାନ ଦୋକାନ ନିକଟରେ ଛିଡ଼ା ହୋଇଥିବା ଜଣେ ଯୁବକକୁ ଧକ୍କା ଦେବାରୁ ବାଇକ୍ ଚାଳକ ଓ ଯୁବକ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେଟିଏମ୍ କମ୍ପାନୀ ତରଫରୁ ମୋଟ 12 ଜଣ ବାଇକ୍ ମାଲିକଙ୍କ ପାଇଁ ବାଙ୍ଗରିପୁଷି ଦ୍ୱାରଶୁଣୀ ଘାଟି ବୁଲିବାକୁ ସୁଯୋଗ ମିଳିଥିଲା। ତେବେ 12 ଜଣ ବାଇକ୍ ଆରୋହୀ ଦ୍ୱାରଶୁଣୀ ପୀଠ ପରିଦର୍ଶନ ସାରି ଫେରୁଥିବା ସମୟରେ 53 ନମ୍ବର ଜାତୀୟ ରାଜପଥର ଝାରପୁଖରିଆ ଠାରୁ 3 କିଲୋମିଟର ଦୂର ଶଙ୍କୁଚା ଠାରେ OD 01 Z 0530 number ବିଶିଷ୍ଟ ଏକ କେଟିଏମ୍ ଶଙ୍କୁଚା ଗ୍ରାମର ରମେଶ ଚନ୍ଦ୍ର ସିଂଙ୍କ ପୁଅ ରମାକାନ୍ତ ସିଂଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ହୃଦୟ ରଞ୍ଜନ ପାଣିଗ୍ରାହୀ ଏବଂ ଉମାକାନ୍ତ ସିଂ ଗୁରୁତର ହେବାରୁ ଦୁହିଁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇ ଦିଆଯାଇଛି। ପରେ ଝାରପୁଖରିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ନେଇ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କଣ୍ଟା ଢୁକି ଯାଇଛି ଚକରେ। ସେ କଣ୍ଟା କିଛି ହବନି, ଏ ଚକ।